साइलेंट साइलेंट पिला माने साइलेंट क्यों बोलबा प्रेजेंट पकेइबा प्रथम हला पाटी तुंड करनी प्रेजेंट पकेइकी पाठ पढा आरंभ कर ठीक अछि रेस्पॉन्स योर रोल कॉल रोल नंबर 1 रोल नंबर 2 रोल नंबर 3 रोल नंबर 4 रोल नंबर 5 रोल नंबर 6 अच्छा ठीक अछि अच्छा पिला माने आज हमें कौन पढ़िबा साहित्य साहित्य यू स्टूपिड अरे एमआई को एमआई जुगवासी कोडी पहुंचला किछि नुवा कथा को अच्छा कहिलो कोउडा सुबुछि कोउडा बरा सुबुछि एमआई ना साहित्य वेरी गुड आज हमें तम एमआई बय देतिबा गोटे कविता टिए पढिबा ठीक अछि ओडिया भाषा साहित्य एते लंबा कथा कहबा को मो पाखरे समय नहीं और मुझे ऐसा बोलना भी नहीं आता तू बस हमें कविता पढ़िबा बाय द वे पिला माने आज रो कविता टिर नाम तुम परी छोट पिलाटी पढ़िबा हौ ठीक अछि अच्छा सुनो प्रथमे मु पढ़िबी तापरे तमे माने मो पछे पछे पाळी धरी आवृत्ति करिवो ठीक अछि चलो हमें पढ़िबा तुम परी छोट पिलाटीए गाँ चाहाईर चाटसीए चेहरा की तार डौल डाउल बुद्धि रे तार सरी किए अच्छा এই কবিতাটি গোটে ছোট পিলা বিষয় এ লিটল বয় এ স্টুডেন্ট অফ এ স্কুল ওকে ये ये अरे पिला माने तुमको किसी सुविधा तुम माने किसी सुनिलो ए राजू तू किसी सुनिलु अरे मते किसी कहो अरे तुम माने किसी कहू ना नहीं अरे किसी कहो
ଜାଣିବୁ ମତେ ତୁ ଜାଣିବୁ ଏଇ ଦେଖ ଆରେ ଡରିଗଲୁ କି ନାଇଁ ନାଇଁ ଜମା ଡରିବା ଦରକାର ନାହିଁ ଏଇ ମାର ଭାଷାକୁ ତୁ ବୁଝିପାରୁଛୁ ଆରେ ତୁ କେମିତି ବୁଝିବୁ ତମେ ମାନେ ତ ମାତୃଭାଷାର ଗୁରୁତ୍ୱକୁ ନ ବୁଝି ତାକୁ ବ୍ୟବହାର କରି ଚାଲିଛ କଦର୍ଥ ଭାଷାରେ ତାର ରୂପକୁ ତୁ କେମିତି ବୁଝିବୁ अरे ये किए ये तो भूत ନାଇଁ ମା ଥାଉ ତୁମେ କାନ୍ଦନି ଏମାନେ ଏମାନେ ଭାରି ନିଷ୍ଠୁର ଏମାନେ ଏମାନେ ତୁମ ଯନ୍ତ୍ରଣାକୁ ବୁଝିପାରିବେନି ମା ଏମାନଙ୍କ ଆଖିରେ ଅବାସ୍ତବତାର ସ୍ୱରୂପ ଏମାନଙ୍କୁ ବାସ୍ତବ ଦୁନିଆ ଠାରୁ ବହୁତ ଦୂରକୁ ଆଗେଇ ନେଇଛି ମା ବହୁତ ଦୂରକୁ ଆମକୁ ଆମକୁ ସଜାଡ଼ିବାକୁ ପଡ଼ିବ ଉତ୍କଳ ଜନନୀ ତୁମର ଦୁଃଖ ସହି ନ ପାରି ମୁଁ ଏଇଠିକି ଆସିଛି ଏବେ ଏବେ ମୁଁ ବୁଝିବି उत्कल जननी तमे उत्कल जननी तमे तमे किए ମୁଁ ମୁଁ ତୁ ଜାଣିବୁ ମୁଁ କିଏ ତାହେଲେ ଶୁଣ ଅତୀତର ସେଇ ଷଠି ଘର ବାଇଆ ବସା ବୁଢ଼ୀ ମାର ଗପ ଅଗିର ପୁନେଇ ମନେ ପଡୁଛି ମାଷ୍ଟ୍ରେ किछि किछि मने पडुछि किछि किछि मते ତୁ ତୁ ବୁଝି ପାରୁଛୁ ଏ ମାର ଯନ୍ତ୍ରଣାକୁ ଦେଖି ପାରୁଛୁ ତୁ ଆରେ যন্ত্রণা अरे की যন্ত্রণা তুমি কোন কইয়া পই চাହୁଛ ମୁଁ କିଛି ବୁଝି ପାରୁନି ତୁ କିଛି ବୁଝିପାରୁନୁ ସତରେ ତାହେଲେ ଶୁଣ ମାତୃଭାଷା ତୁମମାନଙ୍କୁ କାମ ଚଳାଇବା ପାଇଁ କେବଳ ଗୋଟେ ଚାକର ନୁହେଁ ସେ ସେ ତମମାନଙ୍କୁ ପରିଚୟ ଦେଇଛି ଗୋଟିଏ ସ୍ୱତନ୍ତ୍ର ପରିବାରର ପରିଚୟ ଦେଇଛି ଆଉ ତମେ ମାନେ ତାକୁ ବିକଳଙ୍କ ପରି ବ୍ୟବହାର କରୁଛ ଆଉ ଆଉ ସୃଷ୍ଟି କରୁଛ ଗୋଟିଏ ମିଶ୍ରିତ ସଂସ୍କୃତି ଆଉ ପରମ୍ପରା ମିଶ୍ରିତ ସଂସ୍କୃତି ପରମ୍ପରା ଆରେ ତୁମେ କଣ କହିବା ପାଇଁ ଚାହୁଛ ମୁଁ କିଛି ବୁଝି ପାରୁନି ତୁମେ କହିବା ପାଇଁ କଣ ଚାହୁଛ ସତରେ କିଛି ବୁଝିପାରୁନୁ ନିର୍ବୋଧ ଆରେ ମତେ ବି କଷ୍ଟ ହୁଏ ଉତ୍କଳ ଜନନୀ ଏଇଠି କାନ୍ଦୁଛି କିନ୍ତୁ ମୁଁ କାନ୍ଦି ପାରେ ନା କାହିଁକି ଜାଣିଛ ତମେ ମାନେ ଜାଣିଛ ଜାଣିନ ନା ତାହେଲେ ଶୁଣ ମୁଁ ଯଦି କାନ୍ଦିବି ସେଇମାନଙ୍କ ପ୍ରତି ଅନ୍ୟାୟ ହେବ ଯୋଉମାନେ ମୋର ସ୍ୱତନ୍ତ୍ର ରୂପ ସୃଷ୍ଟି କରିବା ପାଇଁ ନିଜର ଲହକୁ ଏକ କରି ଦେଇଥିଲେ ନିଜର କୈଶୋର ଯୁବକତ୍ୱ ଆଉ ବୃଦ୍ଧାବସ୍ଥାକୁ ଦହି ଦେଇଥିଲେ ଭାଷାର ସେଇ ଅଗ୍ନିକୁଣ୍ଡରେ ସେଇଥିପାଇଁ ମୁଁ କାନ୍ଦି ପାରୁନି କାହିଁକି ନା ସେଇମାନଙ୍କ ପ୍ରତି ଅନ୍ୟାୟ ହେବ ପରିହାସ ଅଗ୍ନିକୁଣ୍ଡ ବୁଝିପାରୁନୁ ନିର୍ବୋଧ ବାଳକ
ସତରେ ତୁ କିଛି ବୁଝିପାରୁନୁ? ମା ମୁଁ ବୁଝିପାରୁନି ତମେ କହିବା ପାଇଁ କ'ଣ ଚାହୁଁଛ? ତାହେଲେ ଶୁଣ, ତୁମମାନଙ୍କର କାମ କ'ଣ? ପ୍ରକୃତରେ ତୁମମାନଙ୍କର କାମ କ'ଣ? ସମାଜରେ ବ୍ୟବହୃତ ହେଉଥିବା ଭାଷାକୁ ବ୍ୟବହାର କରି ପିଲାମାନଙ୍କୁ ସହଜ କରାଇବ, ଆଉ ତାପରେ ସେମାନେ ସହଜ ହେବା ପରେ ସେମାନଙ୍କୁ ତମେ ମାତୃଭାଷାରେ ଶବ୍ଦ କରି ଗଢ଼ି ତୋଳିବ। ହେଲେ ତମେମାନେ କରୁଛ କ'ଣ? ମୁଁ କ'ଣ କଲି? ଜାଣିପାରୁନୁ? ତାହେଲେ ଶୁଣ, ମାତୃଭାଷା। ଆଚ୍ଛା ମତେ ଗୋଟେ କଥା କହିଲୁ, ଯଦି ତୁମେ ମାତୃଭାଷାରେ ଶୁଣ, ମାତୃଭାଷାରେ ତୁମେ ବହୁଭାଷୀ ହେବା ବହୁତ ଭଲ କଥା। ତାହା ଆମ ମାତୃଭାଷାକୁ ବହୁତ ଉର୍ଦ୍ଧ୍ୱକୁ ନେଇଥାଏ, ବହୁତ ସଫଳତା ଆଣି ଦେଇଥାଏ। କିନ୍ତୁ କହିବା ସମୟରେ କେବଳ ଆବଶ୍ୟକୀୟ ସମୟରେ ହିଁ ତାକୁ ବ୍ୟବହାର କରିବା ଦ୍ୱାରା ଆମ ପାଇଁ ମଙ୍ଗଳ ହେଇଥାଏ। ତମ କଥା ମୁଁ ବୁଝିପାରୁନି ମତେ କି କ'ଣ କହିବା ପାଇଁ ଚାହୁଁଛ ତମେ? ହଉ ଶୁଣ, ବହୁଭାଷୀ ମଣିଷଟିଏ ଗୋଟିଏ ବାକ୍ୟରେ ଯେତେବେଳେ ଅନେକ ପ୍ରକାରର ଭାଷା ବ୍ୟବହାର କରେ, ସେତେବେଳେ ଯେଉଁ ଭାଷାଟି ମର୍ଯ୍ୟାଦା ପାଏ କେବଳ ସେଇ ଭାଷା ହିଁ ଭବିଷ୍ୟତରେ ତିଷ୍ଠି ରହିଥାଏ। ଅନ୍ୟ ସବୁ ଭାଷା এই সময়ের চক্কা ভৌরি ভিতরে বুড়ি যায়। ଆଉ ଆଜିର ଏହି ଶିଶୁମାନେ କାଲିର ସୂରଜ ପାଖରେ ଅସହାୟ ହୋଇ ପଡ଼ିବେ। ନିଜର ପରିଚୟ ପାଇଁ ଅନ୍ୟ ଆଗରେ ହାତ ବତାଇବେ। অসহায় নাই, কদাপি নুহে। ମୁଁ ଥିବା ଯାଏ ସେ ସବୁ ହବାକୁ କେବେ ବି ଦେବିନି। ଶୁଣ ମାଷ୍ଟ୍ରେ, ଶ୍ରେଣୀ କକ୍ଷ ଭିତରେ ମାତୃଭାଷା ଶିକ୍ଷାଦାନ ପ୍ରକ୍ରିୟା ଗୋଟିଏ ମର୍ଯ୍ୟାଦା ଭିତରେ ରହିବା ଆବଶ୍ୟକ। ଆରେ ଶୁଣ, ତୁମେମାନେ ଯେତେବେଳେ ଓଡ଼ିଆ କହୁଛ ତାର ସମ୍ପୂର୍ଣ୍ଣ ଉଚ୍ଚାରଣ କର, ଅଭିଧାନ ଦେଖ, ବ୍ୟବହାର ଶୁଣ, ତାପରେ ତମେମାନେ ଯାଇ କହିପାରିବ, ଆହା କେଡ଼େ ମିଠା ମୋ କୋରଳ ଭାଷା। ଆଖିରେ କପୁତ ମୋର ଆକାଶରେ ବାଧା ଦେଇ ଫେରି ଆସେ ଏଇ ପୃଥିବୀକୁ। ଏଇଠାରେ ଆମର ପଡ଼ିବା ଘର, ରଖିବା ତାକୁ ସଫା ସୁତରା। ଏଇଠାରେ ମା ପରିବା କାଟେ, କାତ ଧରି ଧୀରେ ନାଉରି ନା ନେଉଛି ମେଲି। ଉତ୍ତର ପବନ ଆଗକୁ ନିଏ ତଳେ ଠେଲି। ଆଉ ଗୋଟେ କଥାରେ ଅଛି, ସଭିଏ ଡାକନ୍ତି ତମେ ତମେ ବୋଲି, ସେ ତମରେ ମାନେ ନାହିଁ। ତମେ ଯେବେ ଥରେ ତମେ କହିଦିଅ, ଭଲ ଲାଗେ କାହିଁ ପାଇଁ। ଆହା କେଡ଼େ ମିଠା ସେ ମୋ ଭାଷା। ବୁଝିଲୁ ତ ମାଷ୍ଟ୍ରେ? ଶୁଣ, ଓଡ଼ିଆ ଭାଷାର ଉଚ୍ଚାରଣ ଆଉ ସ୍ଥଳ ବିଶେଷରେ ତାର ବ୍ୟବହାର ହିଁ ଗୋଟିଏ ଉନ୍ନତ ସନ୍ତାନର କର୍ତ୍ତବ୍ୟ। ହେଲେ ତମେମାନେ କ'ଣ କରୁଛ? ଶୁଣ ମାଷ୍ଟ୍ରେ, ଆଜି ମୁଁ ଏଇଠି ଅଛି, ତୁ ଜମା ଭାବିବୁନି ମୁଁ ଆଜି ଏଇଠି ଆଉ ଖାଲି ନଥିବି। ମୁଁ ଏଇଠି ଅଛି, ମୁଁ ସେଇଠି ଅଛି, ମୁଁ ବଣରେ ଅଛି, ମୁଁ ପାହାଡ଼ରେ ଅଛି, ମୁଁ ନଦୀରେ ଅଛି, ମୁଁ ଝରଣାରେ ଅଛି, ମୁଁ ସବୁଆଡ଼େ ରହିଛି ଆଉ ତତେ ଲକ୍ଷ୍ୟ କରୁଛି। ଶୁଣ, ଯିବା ପୂର୍ବରୁ ଗୋଟିଏ କଥା କହିବି, ମନ ଦେଇ ଶୁଣ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମା ମୋର ଭୁଲ ହେଇଯାଇଛି ମା, ମୁଁ ମୋର ଭୁଲ ବୁଝିପାରିଛି ମା। ମୁଁ ଆଧୁନିକତାର କ୍ଷଣିକ ମୋହରେ ଅନ୍ଧ ହୋଇ ନିଜର ମାତୃଭୂମି, ନିଜର ମାତୃଭାଷା
उत्कल जननी को भूली जाइली मु मोर भूल बुझीपारी माँ बर्तमान मु प्रथमे मो भाषा को बुझी तापर ताहा पिला पाखे प्रयोग करी जहाद्वारा मो पिला माने ओडिया शिखिबे निज भाषा शिखिबे मते क्षमा कर दियो माँ। ଶୁଣିଲେ ବାଇଆ ତୁ ତ ଆମ ଦେଶର ଭବିଷ୍ୟତ ତୁ ତ ଆମ ଭବିଷ୍ୟତ ଗଠନର ସାରଥୀ ତତେ ତୋ ଉପରେ ପୁଣି ମୁଁ କେମିତି ରାଗି ପାରିବି ଯା ତତେ ମୁଁ କ୍ଷମା କରିଦେଲି ଯା ତୁ শৃঙ্খল জাগদুর্বল আজি উঠু গত গৌরব মৃত গৌরব রাজি উঠু গত গৌরব মৃত গৌরব রাজি